ଅଲରେଡି ମୋ ପାଖରୁ ମୋର ପୁରା ବର୍ବାଦ କରିଦେଇଛନ୍ତି। ଦେଢ଼ କୋଟି ଟଙ୍କା ମୋର ବର୍ବାଦ। ପୁରା ସାଙ୍ଗ ରିଏଲିଷ୍ଟ ବିଜନେସ୍ କରୁଥିଲି, ସିଏ ଠୋକର ମାରି 1.5 କୋଟି ଟଙ୍କା ନେଇ ଫେରାର। ସେ ଜାଗା ମୋର ସବୁ ସିଜ୍ ହେଇ ପଡିଛି ସୁନ୍ଦରପଦାରେ। ସବୁ ଆପାର୍ଟମେଣ୍ଟରେ ଘାସ ଉଠିଲାଣି, ତା ଦେହରେ ଗଲେ ସେ ଘାସ ସବୁ କାଟିବା ପାଇଁ ପଡିବ। ମୁଁ କହିବା କି ଆପଣ କାହାଠୁ ଧାର ଆଣିଛନ୍ତି ଦେଇନାହାନ୍ତି? ନେଇଛି ଧାର, ମୋ ମାମୁଁ ପାଖରୁ ନେଇଛି, ମୋ ଜେଜେ ପାଖରୁ ନେଇଛି, ମୋ ୱାଇଫ ପାଖରୁ ନେଇଛି, ଆଉ ଏଇ ମାନଙ୍କ ପାଖରୁ ନେଇଛି। ବାହାର ଲୋକମାନଙ୍କ ପାଖରୁ ନିଏନି, ଦିଏ ସମସ୍ତଙ୍କୁ। ଏଇ ଯୋଉ ଜେଜେ ନମ୍ବର ୱାନ କଲି, ଜେଜେ ଜମି ବିକିନି ସବୁ ଅଏସ୍ କରିଛି। ମାନେ ପିଲାଦିନ ତ ଅଏସ୍ କରି ଆଉଛି। ଏବେ ବି ଅଏସ୍ କରିଛି 5 ଦିନ। ସିଏ ଭାବିଲେ ଜୋଇଁ ପୁଅ ଆଇଥିଲା ତୁ ଦେ ବୁଲିବା ପାଇଁ। ସବୁ ଜେଲର ବାହାର କହିଲେ ତୁ ଆଇଥିଲୁ ତୁ ଦେ ବୁଲିବା ପାଇଁ, ଗଲୁ ଆଉ 5 ଦିନ ଆଇଥିଲୁ ତୁ ଦାତା ନେବା ପାଇଁ, ପୋଲିସ ବାଲା ପଠେଇଦେଲେ। କେନ୍ଦ୍ରାପଡ଼ା ଟୋକା ଓ ମହାନ୍ତି କେନ୍ଦ୍ରାପଡ଼ା ଟୋକା ପୃଥିବୀରେ ନାଁ କରିଛି।